ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭିଡେଡ୍ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ଗତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଆସିଥିବାର ଅନୁମାନ କରାଯାଉଛି। ଅନୁକୂଳ ଜଳରାଶି କାରଣରୁ ସହସ୍ର କଇଁଛ ଋଷିକୁଲ୍ୟା ମୁହାଣକୁ ଆସି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ କଇଁଛମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। କଇଁଛ ସୁରକ୍ଷା ଆଖି ଆଗରେ ରଖି ସମୁଦ୍ର ଭିତରକୁ ମାଛ ଧରା ନିମନ୍ତେ ବାରଣ କରାଯାଇଛି। ବନ ବିଭାଗର ସୂଚନା ଅନୁଯାୟୀ କଇଁଛମାନେ କିପରି ଅଣ୍ଡାଦାନ ଦେଇ ପୁଣି ସମୁଦ୍ରକୁ ସୁରକ୍ଷା ଭାବରେ ଫେରିପାରିବେ ତା ପ୍ରତି ବନ ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭିଡେଡ୍ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ଗତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଆସିଥିବାର ଅନୁମାନ କରାଯାଉଛି। ଅନୁକୂଳ ଜଳରାଶି କାରଣରୁ ସହସ୍ର କଇଁଛ ଋଷିକୁଲ୍ୟା ମୁହାଣକୁ ଆସି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ କଇଁଛମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। କଇଁଛ ସୁରକ୍ଷା ଆଖି ଆଗରେ ରଖି ସମୁଦ୍ର ଭିତରକୁ ମାଛ ଧରା ନିମନ୍ତେ ବାରଣ କରାଯାଇଛି। ବନ ବିଭାଗର ସୂଚନା ଅନୁଯାୟୀ କଇଁଛମାନେ କିପରି ଅଣ୍ଡାଦାନ ଦେଇ ପୁଣି ସମୁଦ୍ରକୁ ସୁରକ୍ଷା ଭାବରେ ଫେରିପାରିବେ ତା ପ୍ରତି ବନ ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭିଡେଡ୍ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ଗତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଆସିଥିବାର ଅନୁମାନ କରାଯାଉଛି।